ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ଗପର ନାଁ ହଉଛି ଚଢେଇ ଓ ମୋତି। ମୋତି ଦେଖିଛ? ମୋତି କେମିତି କହିଲ? ହୀରା, ମୋତି, ମାଣିକ। ଆଚ୍ଛା ହଉ, ଚଢେଇ ଆଉ ମୋତି ବିଷୟରେ ଗୋଟେ ଆଜି ଗପ ଶୁଣିବା। ଦିନେ ଚଢେଇଟିଏ ଗୋଟିଏ ମୋତି ମିଳିଲା। ସେ ଖୁସି ହେଇ ତାକୁ ନାକରେ ପିନ୍ଧିଲା। କୋଉଠି ପିନ୍ଧିଲା? ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। କୋଉଠି ଯାଇକି ବସିଲା? ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢେଇ ବଡ ପାଟିରେ କହିଲା, "ମୁଁ ରାଜାଙ୍କ ଠାରୁ ବଡ।" ଚଢେଇ ବଡ ପାଟିରେ କଣ କହିଲା? "ମୁଁ ରାଜାଙ୍କ ଠାରୁ ବଡ। ମୋ ନାକରେ ମୋତି ଅଛି।" ତା ନାକରେ ମୋତି ଅଛି ବୋଲି ସେ ରାଜାଙ୍କ ଠାରୁ ବଡ ବୋଲି କହିଲା। ଏହା ଶୁଣି ରାଜା ରାଗିଗଲେ। ରାଜା କଣ କଲେ? ରାଗିଗଲେ। ରାଜା ତାଙ୍କ ସିପାହୀ ମାନଙ୍କୁ କହିଲେ, "ଚଢେଇଠୁ ମୋତିଟା ଛଡେଇ ଆଣ।" ରାଜା କଣ କହିଲେ? ଛଡେଇ ଆଣ। ସିପାହୀ ମାନେ ଚଢେଇ ଠାରୁ ମୋତି ଛଡାଇ ଆଣିଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢେଇ କହିଲା, "ରାଜା ଜଣେ ଭିକାରୀ।" ଚଢେଇ କଣ କହିଲା? "ସେ ମୋ ମୋତି ଛଡାଇ ନେଲେ। ଏହା ଶୁଣି ରାଜା ମୋତେ ଫେରାଇ ଦେଲେ।" ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ଏହା ଶୁଣି କଣ କଲେ ରାଜା? ମୋତିଟି ଫେରି ପାଇ ଚଢେଇ ଖୁସି ହେଇ କହିଲା, ରାଜା ଡରିଗଲେ। ରାଜା କଣ କରିଲେ ବୋଲି ମୋତି ଚଢେଇ କହିଲା? ଡରିଗଲେ। ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ ଓ ସେ ବଦମାସ ଚଢେଇକୁ ଧରି ଆଣ। ସିପାହୀ ମାନଙ୍କୁ ଚଢେଇ ଧରିବାକୁ ଗଲେ। ଚଢେଇ ଫୁର୍ କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। କଣ, କେତେ ସମୟ ହେଲା ଖାଉଛି? ଏତିକି ବା, ଆଉ ନାହିଁ।